ବର୍ତ୍ତମାନର ବଡ଼ ଖବର 6ରେ ଘୂର୍ଣ୍ଣିବଳୟ 7ରେ ଲଘୁଚାପ ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା କାଲିଠୁ ନାକେଦମ କରିବ ପ୍ରବଳ ବର୍ଷା ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କେଉଁ ସବୁ ଜିଲ୍ଲା କ'ଣ ରହିଛି ଡିଟେଲ୍ସ ଇନ୍ଫର୍ମେସନ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ ତେବେ ଆସନ୍ତା 6 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଓଡ଼ିଶାରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ 7 ତାରିଖରେ ଏହା ଲଘୁଚାପର ରୂପ ନେବ ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ 8 ଓ 9ରେ ଉତ୍ତର ଉପକୂଳରେ ବି ବର୍ଷିବ ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏଭଳି ଆକଳନ କରିଥିବା ଜଣାପଡ଼ିଛି ପ୍ରଫେସର ପଶୁପାଳକଙ୍କ କହିବା ଅନୁସାରେ ଏବେ କୌଣସି ମୌସୁମୀ ଟ୍ରପ୍ ନାହିଁ ତେବେ ଆସନ୍ତା 7 ଦିନ ଯାଏଁ ଏହା ଫେରିବାର ସମ୍ଭାବନା ବି ନାହିଁ 6 ତାରିଖ ସନ୍ଧ୍ୟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ 7ରେ ଲଘୁଚାପରେ ପରିଣତ ପରେ ସେହି ସ୍ଥାନରେ କେନ୍ଦ୍ରୀଭୂତ ହେବ 8 ଓ 9 ତାରିଖରେ ଏହା ପଶ୍ଚିମବଙ୍ଗ ଉପରେ ରହିବ 10 ଓ 11 ତାରିଖ ବେଳକୁ ସଂଲଗ୍ନ ଝାଡ଼ଖଣ୍ଡ ଉପରେ ରହିବ 6 ଓ 7 ତାରିଖରେ ସୁନ୍ଦରଗଡ଼ଠାରୁ ସମ୍ବଲପୁର ଯାଏଁ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ ସୁନ୍ଦରଗଡ଼ ଏବଂ ଏହାର ଆଖପାଖ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ତେବେ ବାଲେଶ୍ୱରରୁ ସୁନ୍ଦରଗଡ଼ ଯାଏଁ ସଂଲଗ୍ନ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି 8 ଓ 9 ତାରିଖରେ ଉତ୍ତର ଉପକୂଳର ବାଲେଶ୍ୱର ଭଦ୍ରକ ମୟୂରଭଞ୍ଜ କେନ୍ଦୁଝର ଓ ସୁନ୍ଦରଗଡ଼ରେ ମଧ୍ୟମରୁ ଅତି ପ୍ରବଳ ବର୍ଷା ହୋଇପାରେ ପଶ୍ଚିମ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି 10 ଓ 11 ତାରିଖରେ ସୁନ୍ଦରଗଡ଼ ଝାରସୁଗୁଡ଼ା ଦେବଗଡ଼ରେ ମଧ୍ୟମରୁ ପ୍ରବଳ ବର୍ଷା ହେବ କିନ୍ତୁ କେନ୍ଦ୍ରାପଡ଼ାରୁ ଗଞ୍ଜାମ ଯାଏଁ ସମସ୍ତ ଉପକୂଳ ଜିଲ୍ଲାରେ କମ୍ ବର୍ଷା ହେବ ତେବେ ଗଜପତି ଅଭିଯୁକ୍ତ କୋରାପୁଟ ନୟାଗଡ଼ ଓ ଢେଙ୍କାନାଳରେ ଆସନ୍ତା 7 ଦିନ ଯାଏଁ ବର୍ଷା କମ୍ ରହିବ ତେବେ ଆଜିଠାରୁ ଭୁବନେଶ୍ୱର ଦିନବେଳା ତାପମାତ୍ରା 2 ଡିଗ୍ରୀ ବଢ଼ିବ 6 ଓ 7 ତାରିଖରେ ବର୍ଷା ପାଇଁ ତାପମାତ୍ରା ପୁଣି କମିବ 10 ପରେ ତାତି ପୁଣି ବଢ଼ିବ ବୋଲି ପ୍ରଫେସର ପଶୁପାଳକ ପୂର୍ବାନୁମାନ କରିଛନ୍ତି ତେବେ ପାଣିପାଗ ବିଭାଗର ଆକଳନ କହୁଛି 6 ତାରିଖରେ କେନ୍ଦୁଝର ଭଦ୍ରକ ଯାଜପୁର କଟକ କେନ୍ଦ୍ରାପଡ଼ା ଢେଙ୍କାନାଳ ବାଲେଶ୍ୱର ମୟୂରଭଞ୍ଜ ନୟାଗଡ଼ ଖୋର୍ଦ୍ଧା ପୁରୀ ଓ ଜଗତସିଂହପୁରରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ 7 ତାରିଖରେ କଟକ ବୌଦ୍ଧ ଢେଙ୍କାନାଳ ଅନୁଗୁଳ ସମ୍ବଲପୁର ଦେବଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ବର୍ଷା ହେବ ସେହିପରି ଗତକାଲି କାଁ ଭାଁ କିଛି ସ୍ଥାନରେ ବର୍ଷା ହୋଇଛି ଗତ 24 ଘଣ୍ଟାରେ ଝାରସୁଗୁଡ଼ାର ଲକ୍ଷ୍ନୌପୁରରେ 37.8 ମିଲିମିଟର ବର୍ଷା ହୋଇଛି ସୁନ୍ଦରଗଡ଼ ହେମଗିରିରେ 37.4 ଓ ବଣାଇରେ 25 ମିଲିମିଟର ବର୍ଷା ହୋଇଛି